ସାଙ୍ଗମାନେ ସକାଳୁ ଦେଖାନ୍ତୁ ଭୋରୁ ଭୋରୁ ଉଠିଲା ବେଳକୁ ଏଠି କେତେ ଜୋରେ ଖରା ହେଇଛି। ଦେଖାକୁ ଏଠି ଗାଈ ବାଛୁରୀ ଆମର ବନ୍ଧା ସଇଲାଣି ଦାଣ୍ଡରେ ଆସିକି। ମୁଁ କ'ଣ କଲି ଦୌଡ଼ିକି ପଳେଇ ଆଇଲି ଏଠି ଛୁଆଙ୍କର ସବୁ ଖରା ଦେଖିକି କାଚିକୁଚି ପକେଇଲି। ଏଠି କାଚିକୁଚି ପକେଇ ସାରିକି ମୁଁ କହିଲି ଆଜି ଦୌଡ଼ିକି ଛାତ ଉପରେ ଶୁଖେଇଦେବି। ଏତେ ଜୋର ଖରା ଦେଖିବାକୁ ଦୌଡ଼ିକି ସାଇଜ୍ କରିକି ସବୁ ପିଲାମାନଙ୍କର ସବୁ ଶୁଖେଇ ସାକେଇ ପକେଇଲି। ଶୁଖେଇ ସାକେଇକି ଆସିକି କ'ଣ କଲି ଏଠି ପଖାଳ ବାଢ଼ି ଦେଲି। ମୁଁ କହିଲି ଖରା ଆଜି ଜୋରେ ହେଇଛି, ଆଜି ଛାତ ଉପରେ ପଖାଳ ମାଡ଼ ହେବ। ଏଠି ଦେଖନ୍ତୁ ମୁଁ ପଖାଳ ଆଳୁ ବାଇଗଣ ପିଆଜ ମିକ୍ସଚର ଭର୍ତ୍ତା କରିଦେଲି। ଏଠି ଭର୍ତ୍ତା କରିସାରିଲା ପରେ ଏଠି ଶାଗ ଭଜା କୋବି ତରକାରୀ ଆଣିକି ମୋ ଝିଆରୀ ଦେଇଗଲା। ଏଠି ଝିଆରୀ ଦେଉ ଦେଉ ମୁଁ କ'ଣ କଲି ୟାକୁ ଗାଁ ଗାଁ କରି ଖାଇଦେଲି। ଏତେ ସୁନ୍ଦର ହେଇଥିଲା ଖାଇବା। ସକାଳ ଖାଇବାଟା ଆଜି ବହୁତ ବଢ଼ିଆ ହେଇଥିଲା। ଆପଣମାନେ ଯଦି ଖାଇବେ ଦୌଡ଼ିକି ପଳେଇ ଆସନ୍ତୁ। ଖାଇସାରିକି କ'ଣ କଲି ପିଲା ଗୋଟେ ଆଇଲା ତାକୁ ଟ୍ୟୁସନ୍ କଲି। ଦେଖନ୍ତୁ ଏଠି କେଡ଼ିକି ବକେଟେ ଛୁଆ ହେଇଛି ତାକୁ ପାଠ ପଢ଼ଉଛି। ଏ ଫର ଆପୁଲ ବି ଫର ବଲ ଦେଖିବାକୁ ପଢ଼େଇ ସାରିକି ତାପରେ ସାଙ୍ଗେ ସାଙ୍ଗେ ପଳେଇ ଗଲି ବିଚାଳ ଧୋଇବାକୁ। ଦେଖନ୍ତୁ ବିଚାଳ ଧୋଇ ଦେଇଦେଲି। ମୁଁ କହିଲି ଝୁଅ ତୁ ବାଟେ। ଏଠି ବିଚାଳ ଧୋଇକି ତାପରେ କ'ଣ ଦୌଡ଼ିକି ପଳେଇ ଗଲି। ଏଠି ଗ୍ୟାସ୍ ଫ୍ୟାସ୍ ପୋଛି ପାଛି ପକେଇଲି। ଗ୍ୟାସ୍ ଫ୍ୟାସ୍ ପୋଛି ପାଛିକି ତାପରେ କ'ଣ କଲି ଘର ଦ୍ୱାର ପୋଛି ପୋଛି ଜାଣିତ ସାଙ୍ଗମାନେ କାଲି ସଂକ୍ରାନ୍ତି। ଏଠି ପୋଛି ପାଛି ସାରିକି ତାପରେ କ'ଣ କରିବି ଭାବିଲି। ଏଠି ମୋ ଝୁଅ ଏମିତି କଥା କହିଲା ମୁଁ ଏଠି ନାଚିକି କଷି ପକେଇଲି। ଭିଡ଼ିଓଟି ଭଲ ଲାଗିଲା ସବସ୍କ୍ରାଇବ୍